হ্যালো ফ্রেন্ড সোড়িয়া কর্ণর ইউট্যুব চ্যানেল আপনার বহু বহু স্বাগত জানুয়ারি বাইশে হাফ ডে ছুটি ঘোষণা কলে কেন্দ্র সরকার সারা দেশে এবার রাম মন্দির উদ্ঘাটনায় উৎসবর মাহল এর ভিতরে কেন্দ্র সরকার এক বড় ঘোষণা করেছেন জানুয়ারি বাইশ তারিখক হাফ ডে ছুটি ঘোষণা করেছেন কেন্দ্র সরকার এনে সূচনা দিয়েছেন কেন্দ্রমন্ত্রী জিতেন্দ্র সিং জনসাধারণ ভাবনা দৃষ্টি রক্ষি এই নিষ্পতি ক କହିଛନ୍ତି ସୂଚନା ଅନୁସାରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଜାନୁଆରୀ ବାଇଶରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଦିନ ଦୁଇଟା ତିରିଶ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ କର୍ମଚାରୀ କିଭଳି ଏହି ଉତ୍ସବରେ ଅଂଶଗ୍ରହଣ କରିବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି পরবর্তীটি হল লোকার্পিত হেলা শ্রীমন্দি পরিক্রমা প্রকল্প জাণতু এ পছরে তিন মুখ্য কথা। লোকার্পিত হেলা শ্রীমন্দির পরিক্রমা প্রকল্প দীর্ঘ চারি বর্ষর পরিশ্রম পরে শেষে পূর্ণ রূপরেখ নেলা এই প্রকল্প যে প্রায় আঠশ কোটি টাকা খরচ করা যাই পূর্ণর যে পুরী যাই এবং যদি বর্তমান যাবে তবে দেখবে কিন্তু পার্থক্য কম মিলু অনুভব তবে

ଜନ୍ମ କଲା ମାଆ ହିଁ ସାଜିଲା ପିସାଚିନି ନିଜ ହାତରେ ହିଁ ନିଜ ମମତାର ତଣ୍ଟି ଚିପି ଦେଲା ବିବାହର ଦୀର୍ଘ ବର୍ଷ ପରେ ମା' ହେବାର ସୌଭାଗ୍ୟ ପାଇଥିଲା ହେଲେ ନିଜେ ହିଁ ସହିପାରିଲାନି ନିଜ ଖୁସି ଛୁଆଙ୍କ କାନ୍ଧରେ ଅସହ୍ୟ ହୋଇ ନିଜ କୋଳ ଖାଲି କରିବାକୁ ପଛାଇଲା ନାହିଁ ଯେଉଁ ଜାଆଁଳା ଛୁଆଙ୍କୁ ତିନି ମାସ ତଳେ ଜନ୍ମ ଦେଇଥିଲା ସେହି ଦୁଇ ଛୁଆଙ୍କୁ କୂଅକୁ ଠେଲି ଦେଇ ସାଜିଲା ହତ୍ୟାକାରୀ ଏପରି ଏକ ଅମାନବୀୟ ଲୋମହର୍ଷଣକାରୀ କାଣ୍ଡ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା পঞ্চায়েত মুন্ডা ঢিপ ঘটেছি। ঘটি কাণ্ড ঘটাই মানারে না কলঙ্ক সাজি মহিলা জনক হলে তপস্বিনী সাহু ପରବର୍ତ୍ତୀଟି ହେଲା କି କାମରେ ଲାଗିବ ଗାଁ ଗାଁରୁ ସଂଗ୍ରହିତ ଚାଉଳ ଓ ଗୁଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପୂର୍ବରୁ ଗାଁ ଗାଁ ବୁଲି ଅର୍ପଣ ରଥ ସଂଗ୍ରହ କରିଥିବା ଚାଉଳ ଗଲା କୁଆଡ଼େ ସେ ପ୍ରଶ୍ନ ସାରା ରାଜ୍ୟବାସୀ ପଚାରୁଥିବା ବେଳେ ମାଲକାନଗିରିରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର ମାଲକାନଗିରି ଜଗନ୍ନାଥ ମନ୍ଦିରରେ ପଡ଼ି ରହିଛି ଚାଉଳ ତେବେ ଏହି ଚାଉଳ କେବେ ପୁରୀ ଯିବ ସ୍ଥାନୀୟ ଲୋକେ ସେ ପ୍ରଶ୍ନ କରୁଥିବା ବେଳେ ଲୋକଙ୍କ ଭାବନା ସହ ଖେଳି ଚାଉଳ ସଂଗ୍ରହ କରି ଏମିତି ପକାଇ ରଖାଯିବାକୁ ନାପସନ୍ଦ କରିଛନ୍ତି ମାଲକାନଗିରି ବାସିନ୍ଦା ସେହିପରି ଗଞ୍ଜାମ ଖଲିକୋଟ ଜଗନ୍ନାଥ ମନ୍ଦିରରେ ବି ବସ୍ତା ବନ୍ଧା ହୋଇ ପଡ଼ି ରହିଛି ଅର୍ପଣ ରଥ ଦ୍ୱାରା ଗାଁ ଗାଁରୁ ସଂଗୃହୀତ ହୋଇ ଆସିଥିବା ଚାଉଳ ଯଦିଓ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ସଂଗୃହୀତ ଏହି ଚାଉଳ କାମରେ ଲାଗିବା ସହ ଗୁଆ ମହଦିକୁ ଫିଙ୍ଗାଯିବ ବୋଲି କୁହାଯାଇଥିଲା ହେଲେ ଏଠି ଏମିତି ଅବସ୍ଥାରେ ପକାଇ ରଖାଯିବାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି ପରବର୍ତ୍ତୀଟି ହେଲା ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିଙ୍କୁ ଲୋଡ଼ିଲେନି ସରକାର ଲୋକାର୍ପିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିଙ୍କୁ ଲୋଡ଼ିଲେନି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଜଗନ୍ନାଥଙ୍କ କାମ କହି ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେଲା ଦେଶ ବିଦେଶରେ ପଟୁଆରରେ ବୁଲିଲା ନିମନ୍ତ୍ରଣ ପତ୍ର পুরী কু ন মন্ত্রী সু ছুটালা যে ত্যাগপ্রাই প্রকল্পর ভিত্তি পড়িলা সেমান এত বড় আয়োজনে অংশগ্রহণ করা ডাকা মিললানি তেমনি প্রশাসন ও রাজ্য সরকার এভি কার্য খুব দুঃখ ও ক্ষোভ ব্যক্ত করছেন বিপিত পরবর্তীটি হল গুচাপ বলয় সক্রিয় উপকূল অঞ্চলের ঘন কুহড়ি ওশা উপকূলস্থ বঙ্গোপসাগর অঞ্চলের গুচাপ বলয় সক্রিয় রয়েছে এর প্রভাব উপকূল ওড়শা সমেত এর পার্শ্ববর্তী অঞ্চলের ঘন দেখা দেখার সম্ভাবনা রয়েছে আস্তে তিনদিন পর্যন্ত ওড়শা কুহুড়ি কবলিত করে রাখব বলে ভুবনেশ্বর আঞ্চলিক কেন্দ্র সূত্র প্রকাশ ভুবনেশ্বর আঞ্চিত কেন্দ্র পক্ষ জারি হয়ে সূচনা অনুসারে আস্তকাল অর্থাৎ উনিশ তারিখ সকালে কোরাপুট কলাহ কন্ধমাল বলাঙ্গীর সোনপুর বৌদ্ধ বরগড় ঝারসুগুড়া সম্বলপুর সুন্দরগড় দেবগড় নয়গড় খোর্ধা কটক অনুগল ঢেকানা কেদুঝর এবং ময়ূরভঞ্জ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ପରବର୍ତ୍ତୀଟି ହେଲା ଭୁବନେଶ୍ୱରରୁ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର ଦୁଇ ଗିରଫ ଭୁବନେଶ୍ୱରରୁ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ ଦୁଇ ଜଣଙ୍କୁ ଧରିଛି କମିଶନରେଟ ପୁଲିସ୍ ରାଜ୍ୟ ବାହାରୁ ସେମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଜବତ ହୋଇଛି ଦୁଇ ଲକ୍ଷ ପନ୍ଦର ହଜାର ଟଙ୍କା ଗାଡ଼ି ଓ ତିନୋଟି ମୋବାଇଲ ଫୋନ୍ ଜଣେ ଅଭିଯୁକ୍ତର ନାଁ ଦିନେଶ କୁମାର ସା ଓ ଘର ଗୁଜୁରାଟରେ ଅନ୍ୟ ଲୁଟେରା ହରିୟାଣାର ପୱନ କୁମାର লুট করা পরে ফ্লাইট রাজ্য বাহারু চাল সেমানে সেঠার নূ গাড়ি কি লুট করতে রাজ্য রাজ্য বুড়ি আপার্টমেন্ট রু লুট করতে দিনে বুলি বুলি রেকি করতে ও রাতে হলে পাচে ডেই ঘরে পশান লুটে দশ মিনিটে ঘর সুন্না গহনা ও টঙ্কা নিয়ে ছু মারা অভিযুক্ত পৰৱৰ্তী টি আজি আৰশা বাচী শ্ৰীমন্দিৰ পৰিক্ৰমা প্ৰকল্প দেখাইপৰা ৰাজ্য চৰকাৰ নৱৰ্তী পৰ্যায়ৰ প্ৰত্যেক পুৰীক গঢ়িব বস এনেই পঞ্চায়তৰাজ বিভাগক চিঠি হৈছিল একৈশ তাৰিখ ৰত বাহিব বস যাত্ৰী পুৰী যাব বস মগণার ওষাবাসী শ্রীক্ষেত্র বুলাইবাই অভিযান আরম্ভ করছেন আজ সন্ধ্যা পাঁচটার জগন্নাথ এক্সপ্রেস যাত্রার শুভারম্ভ করবে মুখ্যমন্ত্রী নবীন পট্টনাক পরবর্তীটি হল মন্ডি কটনি ছটনি এবং দলালি রাজু বিরোধ নবনির্মাণ কৃষক সংগঠন নয়াগড়ে কটনী ছটনি পু চাষী জোরদার প্রতিবাদ। বার্বার আন্দোলন পরে বি বন্দ হোনি কটনী ছটনি গত মাছ পাঁচ তারিখে চাষী মানে আন্দোলন করে কটনি ছটনি ବନ୍ଦ ପାଇଁ ସ୍କ୍ୱାର୍ଡ ଗଠନ ସହ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରତି ଦେଇଥିଲେ ହେଲେ ପୁଣି ମଣ୍ଡିରେ କଟନୀ ଛଟଣି କରାଯାଉଛି ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡିରେ କଟନୀ ଛଟଣି ଏବଂ ଦଲାଲି ରାଜକୁ ବିରୋଧ କରାଯାଇଛି ସବୁ ବର୍ଷ ନୟାଗଡ଼ ଜିଲ୍ଲାରେ ମଣ୍ଡିରେ ଆଠରୁ ଦଶ କେଜି ଧାନ କଟନୀ ଛଟଣି କରାଯାଉଛି ଏହାର ପ୍ରତିବାଦରେ ଆଜି ଚାଷୀମାନେ ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣା ଦେବା ସହ ନାରାବାଜି କରିଥିବା ଦେଖିବ છે હેલા પરબર્તી અપરાધી કુ માસલા પુલિસ পুরী জিল হাট ডেলাংগ কুয়পদা রাস্তায় পাট্রোলিং সময়ের দুর্দান্ত অপরাধী সুনীল জেলা মাড়ি বসিলা পুলিশ সুনীল জেলাঠার বন্ধুক সহ দুইটি গুড়ি জবত করেছি পুলিশ তবে সূচনা অনুযায়ী মঙ্গলবার রাতে ডেলাঙ্গ থানা পুলিশ হাট ডেলাঙ্গ কুয়পদা রাস্তায় পাট্রোলিং করুলে এই সময় সুনীল ও তারী সেই রাস্তা বাইকরে যাওয়া পুলিশ পাট্রোলিং দেখি সুনীল খসি য উদ্যম করেছিল হলে পুলিশ তাকে গোড়াই গোড়াই ধর পুলিশ তাঠারু বন্ধুক সহ দুইটি গুড়ি জবত করেছে পুলিশ সুনীল পচরাউচরা করা ঘটনার তদন্ত করুছি। ପରବର୍ତ୍ତୀଟି ହେଲା କଲେଜ କ୍ୟାମ୍ପସରେ ଛାତ୍ର କଂଗ୍ରେସର ପ୍ରତିବାଦ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ କଲେଜ କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରିଛି କଂଗ୍ରେସ ମହର୍ଷି କଲେଜ କ୍ୟାମ୍ପସରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଉପରେ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲଗାଇଲା ଛାତ୍ର କଂଗ୍ରେସ ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି କାର୍ଯ୍ୟକ୍ରମ ଜରିଆରେ କଲେଜ କ୍ୟାମ୍ପସରେ ବିଜେଡି ଦଳୀୟ ପ୍ରଚାର କରୁଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ Редактор субтитров А.Семкин Корректор А.Егорова